ଆଜ୍ଞା ସାର୍ ଆପଣ ଉଚ୍ଚ କରନ୍ତୁ 2 ଲକ୍ଷ ଟଙ୍କା ଲସ୍ ହେଲା। ଶୁଣ ତମର କ'ଣ ହେଲା ନି, ଆପଣ କେତେ ଚୋରି? ସବୁ ଷ୍ଟାଣ୍ଡ ବାଲା ସବୁ ରହିବ ଷ୍ଟାଣ୍ଡରେ, ସବୁ ରିପୋର୍ଟ ମୋ ପିଲା ରେଡି କରୁଛୁ କରୁଛନ୍ତି ଦେଇ ଦରକାର ନାହିଁ। ଭଗବାନୀ ଶଙ୍କର ପରେ ସାର୍ ମୁଁ ଆସିଥିଲି, ସେ ଆସିପାରିନି, ଆସିନି ଘରକୁ, ମୁଁ ଆସିଥିଲି। 20 ଦେଇଥିଲି ସାର୍, ଆଉ ଆସି ରାତିରେ 10 ଖଣ୍ଡ ଦେଇଥିଲି। 2 ଲକ୍ଷ ଟଙ୍କା ଲସ୍ ସାର୍, ଲସ୍ ସାର୍। ଯଦି ଲସ୍ ନ ହେଇଥାନ୍ତା ଆପଣ କହିବାକୁ ପଡ଼ିନଥାନ୍ତା ସାର୍। ଗୋଟେ ଦିନ ବଢ଼ିଲା ସେ ତମର ଅଛି କି ଲିଷ୍ଟରେ ନା ସାର୍? ତଥାପି ଲସ୍ ହେଉଛି ସାର୍, ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ ସାର୍। ଆମେ ବି ନାହିଁ ସେ କଥା ନା, ଆମେ ଆପଣଙ୍କୁ ଗ୍ରିଭାନ୍ସ ସାର୍ ସାର୍ ହାତ ଯୋଡ଼ୁଛୁ ସାର୍। ସାର୍ ରାତିରେ ଆସିକି ଆମେ ଯାହା 10 ହଜାର ଟଙ୍କା ସାର୍ ରିଲେକ୍ସ କରନ୍ତୁ ସାର୍, ଆପଣଙ୍କୁ ଆମେ ହାତ ଯୋଡ଼ିକୁ ସାର୍। 2 ଲକ୍ଷ ଟଙ୍କା ସାର୍ ଆମେ ଲସ୍ ରହୁଛୁ। ଗୋଟାଏ କଥା ଆମେ ଭୁଲ କହୁନା ଆଜ୍ଞା, ଗୋଟାଏ କଥା ଭୁଲ କହୁନା, ମାନେ ଆମର 12 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ ପର୍ ଡେ ହିସାବରେ ଯାହା ଇଏ ହେଉଛି ସେ ଅନୁସାରେ ଗୋଟେ ଏପର୍ଯ୍ୟନ୍ତ ବି ଉଠୁନି ସାର୍। ଆମେ ଲସ୍ କରିକି ବି ସାର୍ ଦେବାକୁ ରାଜି, କିନ୍ତୁ ଆମେ ସାର୍ 10 ହଜାର ଟଙ୍କା ରିଲାକ୍ସ କରନ୍ତୁ ସାର୍। ସାର୍ ଏତିକି ସାର୍, ହାତ ଯୋଡ଼ୁ ସାର୍, ହାତ ଯୋଡ଼ୁଛି ଆଜ୍ଞା ସାର୍। ହାତ ଯୋଡ଼ୁଣୁ ସାର୍, ହାତ ଯୋଡ଼ୁଣୁ ସାର୍। ଆଉ ସାର୍ ଆମ ଅନା ସାର୍, ଜାଣିନୁ 10-12 ଲକ୍ଷ ମୁଁ ଆଣିକି ଦେଇଦେଉଛି। ଏବେ ଆମର ସାର୍ 11-12 ଲକ୍ଷ ଟଙ୍କା ଖର୍ଚ୍ଚ ସାର୍। ଆମେ ବି ନାହିଁ ସେ କଥା ନା, ଆମେ ଆପଣଙ୍କୁ ଗ୍ରିଭାନ୍ସ ସାର୍ ସାର୍ ହାତ ଯୋଡ଼ୁଛୁ ସାର୍। ସାର୍ ସାର୍ ରାତିରେ ଆସି ଆମେ ଯାହା 10 ହଜାର ଟଙ୍କା ସାର୍ ରିଲେକ୍ସ କରନ୍ତୁ ସାର୍, ଆପଣଙ୍କୁ ଆମେ ହାତ ଯୋଡ଼ିକୁ ସାର୍ 2 ଲକ୍ଷ ଟଙ୍କା ସାର୍ ଆମେ ଲସ୍ ରହୁଛୁ। ଗୋଟାଏ କଥା ଆମେ ଭୁଲ କହୁନା ଆଜ୍ଞା, ଗୋଟାଏ କଥା ଭୁଲ କହୁନୁ, ମାନେ ଆମର 12 ଲକ୍ଷ ଟଙ୍କା ସାର୍ ଖର୍ଚ୍ଚ ପର୍ ଡେ ହିସାବରେ ଯାହା ଇଏ ହେଉଛି ସେ ଅନୁସାରେ ଗୋଟେ ଏପର୍ଯ୍ୟନ୍ତ ବି ଉଠୁନି ସାର୍। ଆମେ ଲସ୍ କରିକି ବି ସାର୍ ଦେବାକୁ ରାଜି, କିନ୍ତୁ ଆମେ ସାର୍ 10 ହଜାର ଟଙ୍କା ରିଲାକ୍ସ କରନ୍ତୁ ସାର୍। ସାର୍ ଏତିକି ସାର୍, ହାତ ଯୋଡ଼ୁ ହାତ ଯୋଡ଼ୁଛି ହାତ ଯୋଡ଼ୁଣୁ ସାର୍। ଆଉ ଆଉ ସାର୍ ଆମ ଜାଣିନୁ 10-12 ଲକ୍ଷ ମୁଁ ଆଣିକି ଦେଇଦେଉଛି।